ମୂଷା ଖାଇଛି ତୁଳାଦଣ୍ଡ। ଗୋଟିଏ ଗାଁରେ ଜୀର୍ଣ୍ଣଧନ ନାମରେ ଜଣେ ବ୍ୟବସାୟୀ ରହୁଥିଲା। କିଛିଦିନ ପରେ ଦୁର୍ଭାଗ୍ୟ କାରଣରୁ ତା ବ୍ୟବସାୟ ବନ୍ଦ ହୋଇଗଲା। ବହୁତ ଲୋକସାନ ହେଲା। ଘରେ ଯାହା କିଛି ଥିଲା ସବୁ ବିକ୍ରି କରିବାକୁ ପଡ଼ିଲା। କେବଳ ଗୋଟିଏ ତୁଳାଦଣ୍ଡ ବଞ୍ଚିଯାଇଥିଲା। ପୂର୍ବପୁରୁଷଙ୍କ ଚିହ୍ନ ଥିଲା ବୋଲି ସେ ସେହି ତୁଳାଦଣ୍ଡଟିକୁ ରଖିଦେଇଥିଲା। ବାକି ସବୁକିଛି ବିକ୍ରି କଲାପରେ ଅନ୍ୟ ଗାଁକୁ ଯିବା ପାଇଁ ସ୍ଥିର କଲା। ଫେରି ଆସିଲା ପରେ ତୁଳାଦଣ୍ଡଟି କାମରେ ଆସିବ ଏପରି ଭାବିକି ସିଏ ତୁଳାଦଣ୍ଡଟିକୁ ନେଇ ଅନ୍ୟ ଜଣେ ବ୍ୟବସାୟୀଙ୍କ ପାଖକୁ ଗଲା ଆଉ କହିଲା, ସେଠଜୀ, ମୁଁ କିଛିଦିନ ପାଇଁ ବାହାରକୁ ଯାଉଛି, ସେତେଦିନ ଆପଣ ଏଇ ତୁଳାଦଣ୍ଡଟି ରଖନ୍ତୁ, ମୁଁ ଫେରି ଆସିଲେ ନେଇଯିବି। ତା କଥା ଶୁଣିବା ପରେ ବ୍ୟବସାୟୀ ତୁଳାଦଣ୍ଡଟି ରଖିନେଲା ଆଉ ଜୀର୍ଣ୍ଣଧନ ଅନ୍ୟ ଗାଁକୁ ଯିବା ପାଇଁ ବାହାରିଗଲେ। କିଛିଦିନ ପରେ ଅନ୍ୟ ଗାଁରେ ବ୍ୟବସାୟ କରି ପଇସା ରୋଜଗାର କରିବା ପରେ ଜୀର୍ଣ୍ଣଧନ ପୁଣି ନିଜ ଗାଁକୁ ଫେରି ଆସିଲା ଆଉ ସେହି ବ୍ୟବସାୟୀଙ୍କ ପାଖକୁ ଯାଇକି କହିଲା, ସେଠଜୀ, ମୁଁ ନିଜର ବ୍ୟବସାୟ ପୁଣି ଆରମ୍ଭ କରିବି, ମୋତେ ମୋର ତୁଳାଦଣ୍ଡଟି ଫେରାଇ ଦିଅନ୍ତୁ। ଏତେ ଦିନ ଧରି ମୋ ଜିନିଷ ସମ୍ଭାଳିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପ୍ରତି କୃତଜ୍ଞ। ଜୀର୍ଣ୍ଣଧନଙ୍କ କଥା ଶୁଣିବା ପରେ ସିଏ କହିଲା, କ'ଣ କହିବି, କ'ଣ ଶୁଣେଇବି, ମୋ ଘରେ ତ ମୂଷା ତାଣ୍ଡବ କରିଚାଲିଛି, ମୋ ଘରର ସବୁକିଛି ଖାଇସାରିଛି, ଆଉ ଗୋଟେ ଦିନ ତମ ତୁଳାଦଣ୍ଡ ମଧ୍ୟ ଖାଇନେଇଛି, ବହୁତ ଖରାପ ହେଇଛି। ତମକୁ ଏହା କହିବା ପାଇଁ ମୋତେ ବହୁତ ଦୁଃଖ ହେଉଛି, କିନ୍ତୁ କ'ଣ କରାଯିବ। ବ୍ୟବସାୟୀଙ୍କ କଥା ଶୁଣି ଜୀର୍ଣ୍ଣଧନ ଆଶ୍ଚର୍ଯ୍ୟ ହୋଇଗଲେ। ଲୁହାର ତୁଳାଦଣ୍ଡ ମୂଷା ଖାଇଦେଇଛି, ଏଇ କଥା ବିଶ୍ୱାସ କିଏ କରିବ। କିନ୍ତୁ ଜୀର୍ଣ୍ଣଧନ ତା ଚେହେରା ଉପରେ ସେମିତି କିଛି ପ୍ରକଟ କଲା ନାହିଁ। ତାହାର ପୁରା ବିଶ୍ୱାସ ଥିଲା ଯେ ସେ ମିଛ କଥା କହୁଛି। ମୁଁ ଜାଣିଛି ଯେ ସିଏ ମୋ ତୁଳାଦଣ୍ଡ ହଜମ କରିବା ପାଇଁ ଚାହୁଁଛି, କିନ୍ତୁ ମୁଁ ଏମିତି ହେବାକୁ ଦେବିନି। ଜୀର୍ଣ୍ଣଧନ କହିଲା, ମୂଷା ତୁଳାଦଣ୍ଡ ଖାଇନେଇଛି, ଠିକ୍ ଅଛି, ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ, ଆପଣ ଖରାପ ଭାବନ୍ତି ନାହିଁ, ଏହି ସଂସାର ଏମିତି ହିଁ। ମୂଷା ତୁଳାଦଣ୍ଡ ଖାଇନେଇଛି, ଏଇଟା ଏମିତି କିଛି ବଡ଼ କଥା ନୁହଁ। ଠିକ୍ ଅଛି, ମୁଁ ଟିକେ ନଈକୁ ଯାଇକି ଗାଁ ଧୋଇ ଆସୁଛି, ମୋ କପଡ଼ା ରକ୍ଷା କରିବା ପାଇଁ ଆପଣଙ୍କ ପୁଅକୁ ଟିକେ ମୋ ସାଥିରେ ପଠାଇବେ ତ ଭଲ ହେବ, ନାହିଁ ତ କ'ଣ ଜଣା, ମୁଁ ଗାଁ ଧୋଉଥିବା ବେଳେ ମୂଷା ମୋର କପଡ଼ା ବି ଖାଇନେବ ତ। ବ୍ୟବସାୟୀ ଭାବିଲା, ଏଇ ମୂର୍ଖ ମୋ କଥା ସତ ବୋଲି ଭାବିଛି, ପୁଅକୁ ପଠାଇବିନି ତ ୟାକୁ ସନ୍ଦେହ ହୋଇପାରେ। ଏହା ଭାବିକି ବ୍ୟବସାୟୀ ନିଜର ପୁଅକୁ କହିଲା, ଆରେ ପୁଅ, ଏଇ କକା ନଈକୁ ଯାଉଛନ୍ତି ଗା ଧୋଇବା ପାଇଁ, ତମେ ୟାଙ୍କ ସହିତ ଯାଅ, ଆଉ ଯାହା କିଛି ବି କହିବେ କରିବ। ଜୀର୍ଣ୍ଣଧନ ତାଙ୍କର ପୁତ୍ରକୁ ନେଇକି ନଈ ପାଖକୁ ଗଲା ଆଉ ତାପରେ ତାକୁ ଗୋଟିଏ ଗୁମ୍ଫା ଭିତରେ ପଶାଇଦେଲା ଆଉ ଗୁମ୍ଫାର ମୁହଁ ଗୋଟିଏ ବଡ଼ ପଥର ଦେଇ ବନ୍ଦ କରିଦେଲା ଆଉ ଏକୁଟିଆ ହିଁ ଫେରିଆସିଲା। ଜୀର୍ଣ୍ଣଧନକୁ ଏକାକୀ ଆସିବାକୁ ଦେଖି ବ୍ୟବସାୟୀ ଆଶ୍ଚର୍ଯ୍ୟ ହୋଇଗଲା। ସିଏ ପଚାରିଲା, ତମେ ଏକାକୀ କେମିତି ଆସିଲ, ମୋ ପୁଅ କେଉଁଠି। ଜୀର୍ଣ୍ଣଧନ କହିଲା, କ'ଣ କହିବି ଆଜ୍ଞା, ମୁଁ ତ ଗା ଧୋଉଥିଲି ଆଉ ଆପଣଙ୍କ ପୁଅ କୂଳରେ ବସିଥିଲା, ସେତେବେଳେ ଏକ ଶାଗୁଣା ଆସିଲା ଆଉ ଆପଣଙ୍କ ପୁଅକୁ ଚଞ୍ଚୁରେ ଉଠେଇକି ନେଇଗଲା। ଜୀର୍ଣ୍ଣଧନର କଥା ଶୁଣିକି ବ୍ୟବସାୟୀ କ୍ରୋଧରେ ଅଗ୍ନିଦଗ୍ଧ ଭଳି ହୋଇଗଲା ଆଉ କହିଲା, ଆରେ ବଦମାସ, ମୋ ପୁଅକୁ ଚଞ୍ଚୁରେ ଉଠେଇକି ନେଇଯାଇଛି, ତମର ଏଇ କଥାରେ ବିଶ୍ୱାସ କିଏ କରିବ, ତମେ ମିଛ କହୁଛ। ଜୀର୍ଣ୍ଣଧନ ଆରାମରେ କହିଲା, ଯଦି ମୂଷା ଲୁହାର ତୁଳାଦଣ୍ଡ ଖାଇପାରେ ତାହେଲେ ଶାଗୁଣା ତମ ପୁଅକୁ କାହିଁକି ଉଠାଇ ପାରିବନି। ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବାକୁ ଲାଗିଲା ଆଉ ଶେଷରେ ପ୍ରକରଣ ନ୍ୟାୟାଧୀଶଙ୍କ ପାଖକୁ ଗଲା। ବ୍ୟବସାୟୀ ଜୋର ଜୋରରେ ଚିତ୍କାର କରି କହିଲା,
ମହାରାଜ, ଇଏ ମୋ ପୁଅକୁ ଲୁଚେଇ ରଖିଛି, ମୋତେ ମୋ ପୁଅ ଫେରାଇ ଦେବା ପାଇଁ କୁହନ୍ତୁ। ନ୍ୟାୟାଧୀଶ ଜୀର୍ଣ୍ଣଧନକୁ କହିଲେ, ୟାଙ୍କ ପୁଅ କେଉଁଠି ଅଛି, ତାକୁ ଫେରାଇ ଦିଅ। ତେବେ ଜୀର୍ଣ୍ଣଧନ କହିଲା, ମହାରାଜ, ମୁଁ କେମିତି ଫେରାଇ ଦେବି, ଗୋଟିଏ ଶାଗୁଣା ଉଠେଇକି ନେଇଯାଇଛି। ଏହା ଶୁଣି ନ୍ୟାୟାଧୀଶ କହିଲେ, ତମେ ଯାହା ବି କହୁଛ ସେଥିରେ କିଏ ବିଶ୍ୱାସ କରିବ, ଶାଗୁଣା ପିଲାଟିକୁ କିପରି ଉଠାଇ ନେବ। ତେବେ ଜୀର୍ଣ୍ଣଧନ କହିଲା, ମହାରାଜ, ମୁଁ ଯାହା କହିବାକୁ ଯାଉଛି ଠିକ୍ ଭାବରେ ଶୁଣନ୍ତୁ, ତାପରେ ନିର୍ଣ୍ଣୟ କରନ୍ତୁ। ଯଦି ଲୁହାର ତୁଳାଦଣ୍ଡ ମୂଷା ଖାଇପାରେ, ତାହେଲେ ଶାଗୁଣା ପିଲାଟିକୁ କାହିଁକି ଉଠେଇ ପାରିବନି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି। ସିଏ କ'ଣ କହୁଛି ନ୍ୟାୟାଧୀଶ କିଛି ବୁଝିପାରୁନଥିଲେ, ତେଣୁ ଜୀର୍ଣ୍ଣଧନ ଏବେ ପର୍ଯ୍ୟନ୍ତର ସମସ୍ତ କାହାଣୀ ନ୍ୟାୟାଧୀଶକୁ କହିଲା। ତେବେ ନ୍ୟାୟାଧୀଶ ବ୍ୟବସାୟୀଙ୍କ ଭତ୍ସନା କଲା। ଏବଂ ଜୀର୍ଣ୍ଣଧନଙ୍କ ତୁଳାଦଣ୍ଡ ଫେରାଇ ଦେବାର ଆଦେଶ ଦେଲା। ତୁଳାଦଣ୍ଡ ମିଳିବା ମାତ୍ରେ ଜୀର୍ଣ୍ଣଧନ ବ୍ୟବସାୟୀଙ୍କ ପୁତ୍ର ହସ୍ତାନ୍ତର କରିଦେଲା। ସେଠି ଉପସ୍ଥିତ ଲୋକମାନେ ବ୍ୟବସାୟୀଙ୍କ ନିନ୍ଦା କଲେ ଆଉ ଜୀର୍ଣ୍ଣଧନଙ୍କ ପ୍ରଶଂସା କଲେ।